ଗାଇସ୍, ତ ଆଜି ଗୋଟେ ଆମର ପିଇସାଙ୍କ ଘରେ ସେଠି ଅଲେଖ ବାବାଙ୍କର ଗୋଟେ ଯଜ୍ଞ ହେଉଛି। ତ ସେ ଯଜ୍ଞଙ୍କୁ କରିବା ପାଇଁ ବହୁତ ତାଙ୍କର ସବୁ ଆସିଛନ୍ତି, ଶିଷ୍ୟମାନେ ସମସ୍ତେ ଆସିଛନ୍ତି। ବହୁତ ବଡ଼ ଯେଉଁ ମାନେ ବାବା ଅଛନ୍ତି, ସେ ବାବା ବି ଆସିଛନ୍ତି, ଅଲେଖ ବାବା। ତ ସେମାନେ ଆଉ ତାଙ୍କର ସମସ୍ତ ଶିଷ୍ୟମାନେ, ତାଙ୍କର ଯେଉଁମାନେ ବି ଅଲେଖ ଧର୍ମ ନେଇଛନ୍ତି, ସେଇଟାକୁ ମାନୁଛନ୍ତି ଅଲେଖ ଧର୍ମ, ସମସ୍ତେ ଆସିଛନ୍ତି। ତ ସେମାନଙ୍କର ଯଜ୍ଞ ଗୋଟେ ହେଉଛି ଆମ ପିସାଙ୍କ ଘର ଆଗରେ। ସମସ୍ତେ ବି ଦେଖିବା ଭିଡ଼ିଓଟାକୁ କି କେମିତି କ'ଣ ହେଉଛି, ଯଜ୍ଞ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଦେଖିବା। ପଶ୍ଚାତ୍ ବ୍ରହ୍ମ କଥିନ ତଶ୍ଚ ତରେଣ ଅର୍ଦ୍ଧଶ୍ଚ